मूं मोहन, मोहनदास करमचांद गांधी। लोके श्रद्धारे डाकंती बापूजी। सारा देश मो पाई पुण्य भूई। एठार सबु लोके मोरा आपणार, खूब प्रियतम ए माटीर डाक। एहा ही मोर सत्य अहिंसार सठिक प्रयोगशाला। अहिंसा सत्य अस्तेय ब्रह्मचर्य संग्रह शरीर श्रम स्वाद सर्वत्र भय वर्जन सर्वधर्मे समानत्व स्वदेशी स्पर्श भावना एकादश भाई नम्रते पतश्च। तेबे सारा भारतवर्ष बुलिछि, केते भाषा भाषीक सह मिसिछि, लोकंकु सिखाइछि स्वाधीनतार मंत्र। हेले ओडिशा मो पाई स्वतंत्र, एठी मोर अनुभव पूरा अलगा। बापू ओडिशा को बहुत भल पाउथिले, कने ओडिशा रे दारिद्र्यर कराळ रूप तांको बहुत आघात दउथुला। ये अनेक जिनस से छाड़िले ओडिशा आसिकी, मशारी टाणी छाड़िले, सार्ट पिंधवा छाड़िले, आउ प्रत्येक समय रे से ओडिशा विषय चिंता करथिले। मु जाने अहिंसार मूल पीठ ओडिशा, जेउठू तरबारी छाड़ी अहिंसार रास्ता बाछिथिले मगध सम्राट। तेणु ओडिशा थिला मो पाई सबुठू बड़ आकर्षण। मु जेउठी भी थाए ओडिशा रे रहिछि मोर आत्मा। बहु बार ओडिशा आसिछि, बहु जागा बुलिछि। मने अछि से सबु दिनर मनरु भूली नथिबा अनेक कथा। गांधी 69 दिन ओडिशा रे रहिबा जेते गुरुत्वपूर्ण नुहे, से 8 थर आछन्ति, केही के 7 थर कहन्ति, कारण 1934 रे तांगु दि थर आसिबा को हेतला। डेलांगर अनुभूति टा होची 1938 रो, एवं सेते बेलो को गांधी सारा भारत वर्ष रे गोटे प्रतीक पलटि जाइछन्ति, एवं से ओडिशा को गोटाए तांकर प्रयोगर क्षेत्र भाव में ग्रहण करथिले। से बारंबार कहिसेंति जे मोर इच्छा होची ओडिशा को बारंबार आसिबा पई, कारण ओडिशार विभिन्न अनुभूति तांकर भितर को आसथला। कटकर स्वराज आश्रम, एठी कटिछि अनेक मुहूर्त। गोपबंधु को डाकरा, पुरुणा फोर्ड गाड़ी रे स्वराज आश्रम को यात्रा, काठजोड़ी नई पठारे से दिनर सभा आउ असहयोग आंदोलन रे जोग देबाकु छात्र मानंक उत्साह मो पाई थिला कटकर विरल अनुभव। पुणी मधुबाबूं को जोता कारखाना देखि साबरमती रे एपरी परिकल्पना मो भितरे उंकी मारिथिला। कटक स्वराज आश्रम सह मोर संपर्क थिला अति निबिड़। एठु तयारी होइथिले केते बड़ बड़ नेता, खाली आंदोलन नुहे, एठु बता जाउथिला जीवन गढ़िवार असल मानसांक। अरे समस्ते कौन चुपचाप, कौन किछ आलोचना हबानी,
ବାପୁଜୀ ଦିନସାରା କାଠଯୋଡ଼ି ପଠାରେ ଭାଷଣ ଦେଲେ, ପୁଣି ରାତିସାରା ଅନିଦ୍ରା ବି ହେଲେ। ଯଦି ଦେହ ଖରାପ ହେଇଯାଏ ଠିକ କଥା। ବାପୁଜୀ ସକାଳ ହେଲାଣି, କାଲି କି ସନ୍ଧ୍ୟାବେଳେ ଆଲୋଚନା କଲେ ଚଳିବନି? ଆରେ ଏତେ ଶୀଘ୍ର ଥକି ପଡ଼ିଲେ ଚଳିବ? ତଥାପି ଆପଣଙ୍କ ଶରୀର ସୁସ୍ଥ ରହିବା ଜରୁରୀ ବାପୁଜୀ। ଦେଶର ସ୍ୱାଧୀନତା ଠାରୁ ଏ ଶରୀରଟା କ'ଣ ବେଶୀ ବଡ଼? ଆରେ ଦେଶର ସ୍ୱାଧୀନତା ପାଇଁ ଆମକୁ ବହୁତ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ, ଆମକୁ ବହୁତ ବାଟ ଯିବାକୁ ପଡ଼ିବ। ଏଇ ଲଣ୍ଠନକୁ ଦେଖ, କାଲି ରାତିରୁ ସକାଳ ପର୍ଯ୍ୟନ୍ତ ସେ ମୋତେ ଆଲୁଅ ଦେଇ ଚାଲିଛି, ସ୍ଥିର ଆଉ ନିଷ୍ଠାପର ଭାବରେ। କାହିଁ ସେ ତ ଥକି ପଡ଼ିନି, ସେ ଯଦି ଥକି ପଡ଼ୁନି ଆମେ କେମିତି ଥକି ପଡ଼ିବା? ଆମକୁ ବହୁତ ପରିଶ୍ରମ କରିବାକୁ ପଡ଼ିବ, ବହୁତ ଆଗକୁ ଯିବାକୁ ପଡ଼ିବ। ଆଜି ଦେଶ ପାଳୁଛି ସ୍ୱାଧୀନତା ଦିବସ, ଆକାଶରେ ଉଡ଼ୁଛି ତ୍ରିରଙ୍ଗା ପତାକା, ମାତ୍ର ସ୍ଲୋଗାନ ଭିତରେ ସୀମିତ ହୋଇଯାଇଛି ମୋ ନାଁ। ମନେ ହେଉଛି କେଉଁଠି ଉଣା ହୋଇଛି ମୋ ନୀତି ଆଦର୍ଶ, ମୁଁ କହିଥିବା କଥା କେଉଁଠି ଶୁଣାଯାଉନାହିଁ, ବରଂ ମୋ ଭିତରେ କେବଳ ମୋ ନୀତି ଆଦର୍ଶ ମୋତେ ଉପହାସ କରୁଛି। ସ୍ୱରାଜ ଆଜି ଅରାଜକତାରେ ଭର୍ତ୍ତି ହୋଇଛି। ଓଡ଼ିଶାର ଦାରିଦ୍ର୍ୟ ଦୁର୍ଭିକ୍ଷ କଥା ବହୁ ଆଗରୁ ଶୁଣିଥିଲି, ମୋ ଆଖି ଆଗରେ ନାଚି ଉଠୁଥିଲା ତାର ଚିତ୍ର। ଓଡ଼ିଶାର ସେବା ପାଇଁ ମୋର ମନ ବ୍ୟାକୁଳ ହେଉଥିଲା, ଓଡ଼ିଶାର ସେବା ହିଁ ଭାରତର ସେବା ବୋଲି ମନେ କରୁଥିଲି। ତେଣୁ ଏ ମାଟି ମୋ ପାଇଁ ତୀର୍ଥସ୍ଥଳ ହୋଇଗଲା। ଅନେକ ଜାଗାକୁ ପାଦରେ ଚାଲି ଚାଲି ଯାଉଥିଲି। ମୁଁ ବୁଲିଥିବା ଜାଗାଗୁଡ଼ିକ ମଧ୍ୟରୁ ଡେଲାଙ୍ଗ କଥା ସବୁଦିନ ମନେ ରହିବ। ମୁଁ ଆସିବାରେ ଏଇ ଜାଗା ପାଲଟିଥିଲା ସାତ ଦିନର ସାବରମତୀ। ଯେଉଁଦିନ ବେରବୋଇ ମାଟିରେ ପାଦ ଦେଲି ସେଦିନ ମୋର ଅନୁଭବ ବଦଳିଗଲା। ପୋଖରୀ ହୁଡ଼ାରେ ତାଳ, ନଡ଼ିଆ ପତ୍ର ଓ ବାଉଁଶରେ ତିଆରି ଚାଞ୍ଚେରା ଘରେ ଦିନ କଟୁଥିଲା। ହଁ, ଆଉ ଗୋଟିଏ କଥା, ଓଡ଼ିଶାର ହସ୍ତ ଓ କୁଟୀର ଶିଳ୍ପ ଏତେ ଉନ୍ନତ ଜାଣିନଥିଲି। ବେରବୋଇକି ଆସିବାର ଗାନ୍ଧୀଜୀଙ୍କର ଉଦ୍ଦେଶ୍ୟ ଥିଲା, ସେ ଆସିଲେ ଗାନ୍ଧୀ ସେବା ସଂଘର ଚତୁର୍ଥ ବାର୍ଷିକ ଅଧିବେଶନରେ ଯୋଗ ଦେବାକୁ। ଗାନ୍ଧୀଜୀ ଗୋଟିଏ ଅନୁଷ୍ଠାନ ତିଆରି କରିଥିଲେ, ସେ ଅନୁଷ୍ଠାନ ନାଁ ହେଉଛି ଗାନ୍ଧୀ ସେବା ସଂଘ। କାହିଁକି ଏ ଅନୁଷ୍ଠାନ ହୋଇଥିଲା? ଏହା ସହିତ ରୁରାଲ ଇକୋନୋମି ଭାରତବର୍ଷର ଜଡ଼ିତ ଥିଲା। ବାପୁଜୀ ତାହେଲେ ଆଗାମୀ ଯୋଜନା କ'ଣ କରିବା କୁହନ୍ତୁ? ଆରେ ମୋତେ ପଚାରୁଛ କ'ଣ? ତମେମାନେ ନିଜେ ବସି ଚିନ୍ତା କରୁନ, ତମେମାନେ ତ ବେଶ ସାବାଳକ ହେଲଣି, ପାରଙ୍ଗମ ହେଲଣି। ଆପଣ ନ ରହିଲେ ଆମେ କ'ଣ କରିପାରିବୁ ବାପୁଜୀ? ଆପଣ ତ ହେଲେ ଆମର ସବୁକିଛି, ଆପଣ ନହେଲେ ଆମେ କିଛି କରିପାରିବୁ? ବୁଝିଲେ ବାପୁଜୀ, ଏଥର ଆଉ ସେ ଅହିଂସା ଅସ୍ତ୍ରରେ ଲଢ଼ି ହେବନି। ମାନେ ଉତ୍କଳ ମାଟିର ବୀର ସନ୍ତାନ ଆପଣମାନେ, ତୁମମାନଙ୍କ ମୁହଁରେ ଏକଥା କ'ଣ ଶୋଭା ପାଉଛି? ଆଉ ଧୈର୍ଯ୍ୟ ରହୁନି ବାପୁଜୀ, ଏ ଫିରିଙ୍ଗୀ ସରକାର ବନ୍ଧୁକ ଆଗରେ କ'ଣ ଆମେ ତିଷ୍ଠି ପାରିବା? ପାରିବା, କାରଣ ତାଙ୍କଠୁ ବଡ଼ି ଅସ୍ତ୍ର ଅଛି ଆମ ପାଖରେ, ଅହିଂସା।
ଦେଖିବ ଏଇ ଉତ୍କଳ ମାଟିରୁ ଫିରିଙ୍ଗି ସରକାର ପଳେଇ ଯିବାକୁ ବାଧ୍ୟ ହେବ। କ'ଣ ଭାଇ ମାନେ ଏଥର ଅହିଂସା ଆନ୍ଦୋଳନ ପାଇଁ ଲଢିବେ ତ? ହଁ ନିଶ୍ଚୟ ଲଢିବା। କ'ଣ କହୁଛ ଭାଇ ମାନେ? ବନ୍ଦେ ମାତରମ୍। ବନ୍ଦେ ମାତରମ୍। ମୁଁ ଜାଣିଛି ଏଇ ସ୍ୱରାଜ ଆଶ୍ରମର ଆନ୍ଦୋଳନ ନିଶ୍ଚୟ ସଫଳ ହବ। ଆସ ଭାରତ ମାତା କି ଜୟ। ଭାରତ ମାତା କି ଜୟ। ଭାରତ ମାତା କି ଜୟ। ମହାତ୍ମା ଗାନ୍ଧୀ କି ଜୟ। ମହାତ୍ମା ଗାନ୍ଧୀ କି ଜୟ। ମହାତ୍ମା ଗାନ୍ଧୀ କି ଜୟ। ବନ୍ଦେ ମାତରମ୍। ବନ୍ଦେ ମାତରମ୍। ଭାରତ ମାତା କି ଜୟ। କୁଟୀର ଶିଳ୍ପ ମାଧ୍ୟମରେ ଯେ ଅସଲ ପ୍ରଗତି ଆସିବ, ଲୋକମାନଙ୍କୁ ଜଡ଼ିତ କରାଯାଇପାରିବ, କର୍ମ ସହିତ ଯୋଡ଼ା ଯାଇପାରିବ, ଲୋକମାନଙ୍କର ଅର୍ଥନୀତି ବଢ଼ାଯାଇପାରିବ, ଏ କଥା ତ କୁଟୀର ଶିଳ୍ପ ମାଧ୍ୟମରେ ହିଁ ହୋଇପାରିବ। ଏବଂ କୁଟୀର ଶିଳ୍ପ ହେଉଛି ସେ କୃଷିର ଅନୁପୂରକ, ତେଣୁ ଶିଳ୍ପ ବିରୋଧୀ ସେ ନଥିଲେ। ପ୍ରଥମ ଥର ପାଇଁ ବେରବୋଇଠାରେ ଏକ ପ୍ରଦର୍ଶନୀରେ ଓଡ଼ିଆ କାରିଗରର ହସ୍ତକଳା ଦେଖିଲି। ଖୁବ୍ ଚମତ୍କାର ସେସବୁ, ମୁଁ ଚକିତ ହେଲି। ଏମିତି ବି ଶିଳ୍ପୀ ଓଡ଼ିଶାରେ ଥାଇପାରନ୍ତି? ଏଇ ହସ୍ତଶିଳ୍ପ ଦେଖୁ ଦେଖୁ ମୋ ବାଡ଼ିଟା କୁଆଡ଼େ ହଜିଯାଇଥିଲା। ଆଚାର୍ଯ୍ୟ ହରିହର ମୋତେ ତାଙ୍କ ବାଡ଼ିଟି ଦେଇଥିଲେ, ହେଲେ ପରେ ତାହା ବି ହଜିଗଲା। ବାଡ଼ିଟି ହଜିଥିଲା, ତାକୁ ଗୋଟିଏ ବାଡ଼ି କିଏ ଦେଲା? ଆଚାର୍ଯ୍ୟ ହରିହର ଗୋଟିଏ ବାଡ଼ି ଆଣି ଗାନ୍ଧୀଙ୍କ ଠେଙ୍ଗା ବୋଲି ସେ ତାକୁ ନେଇକି ଗାନ୍ଧୀଙ୍କୁ ଦେଇଥିଲେ। ସେଇଟା ଗୋଟେ ବଡ଼ ଇଏ କଥା, ଆନନ୍ଦର କଥା। ସତ କଥା, ଆଚାର୍ଯ୍ୟ ଦେଇଥିବା ସେଇ ବାଡ଼ି ଖଣ୍ଡିକ ଧରିଲେ ମୋତେ ଛୁଇଁ ଯାଉଥିଲା ଓଡ଼ିଆର ଭଲ ପାଇବା। ସେ ଖଣ୍ଡେ ବାଡ଼ି ଧରି ବୁଲୁଥିଲେ ଗାନ୍ଧୀ, ଏବଂ ସେ ବାଡ଼ିଟି ହଜିଯାଇଥିଲା। ୟାର ବହୁତ ଦିନ ପରେ ସେ ପଞ୍ଚଗନିରେ ସେ ବାଡ଼ିଟିକୁ ହଜାଇ ଦେଲେ। ସେ ତାପରେ ଲେଖିଥିଲେ ଆଚାର୍ଯ୍ୟଙ୍କୁ ଯେ ଆଚାର୍ଯ୍ୟ, ମୁଁ ସେ ବାଡ଼ିଟିକୁ, ଆପଣ ଯେଉଁ ବାଡ଼ିଟି ଦେଇଥିଲେ ମୋତେ, ମୁଁ ସେ ବାଡ଼ିଟିକୁ ହଜାଇ ଦେଲି। ଆଉ ଖଣ୍ଡେ ବାଡ଼ି ମୁଁ ଧରୁଛି, କିନ୍ତୁ ସେ ବାଡ଼ିର ମହତ୍ତ୍ୱ, ସେ ଉଷ୍ମତା ଆଉ ନାହିଁ। ବେରବୋଇ ଗାଁର ମୋର ସେ ବାଡ଼ିଟା ମିଳିଲା? ନାଇଁ ବାପୁ, ବେରବୋଇ ଗାଁରେ ସବୁଠି ଖୋଜିଲି, ହେଲେ କୋଉଠି ପାଇଲିନି। ଦେଖିଲେ ବାପୁଜୀ ଏଇ ବାଡ଼ିଟା କି? ଏଇଟା ମୁଁ ପାଇଥିଲି। ନା ଏଇଟା ନୁହେଁ। କ'ଣ ହେଲା ବାପୁଜୀ, ଆପଣ ମନ ଉଣା କଲେ କାହିଁକି? ସେ ବାଡ଼ିଟା ଓଡ଼ିଶାର ବେରବୋଇରେ ଆଚାର୍ଯ୍ୟ ହରିହର ମୋତେ ଦେଇଥିଲେ। ମୋ ବାଡ଼ିଟା ସେଠି ହଜିଗଲା ତ, ସେ ତାଙ୍କ ବାଡ଼ିଟା ମୋତେ ଦେଇ ଦେଇଥିଲେ। ବାଡ଼ି ତ ବାଡ଼ି, ପୁଣି ଆଚାର୍ଯ୍ୟଙ୍କ ବାଡ଼ି କ'ଣ? ପାଣି ନିଅନ୍ତୁ ବାପୁ, ଭାରି ଥଣ୍ଡା ପାଣି। ଠାକୁରଜୀଙ୍କ ଘର କୂଅ ପାଣି। ଆଚାର୍ଯ୍ୟ ହରିହରଙ୍କର ସେ ବାଡ଼ି ଯେଉଁ ଆନନ୍ଦ, ଯେଉଁ ଶାନ୍ତି ଦେଇଥିଲା, ସେ କଥା ମୁଁ ଭୁଲି ପାରିବିନି। ସେଥିରେ ତାଙ୍କର ସ୍ନେହ ଆଉ ଶ୍ରଦ୍ଧା ଲୁଚି ରହିଥିଲା। ମାନେ ସେ କଥା ତମେ ବୁଝିପାରିବନି, ଛାଡ଼ ସେ କଥା। କାଲି ଏଇ ଘରେ ଆମର ସଭା ହବ ବୋଲି ତମେ ସମସ୍ତଙ୍କୁ ଜଣେଇ ଦେଇଛ ତ? ଆଜ୍ଞା। ଭଲ କରିଛ। ଶୁଣ, ଓଡ଼ିଶାରେ ଅସ୍ପୃଶ୍ୟତା ମୋତେ ଭୀଷଣ କଷ୍ଟ ଦେଉଥିଲା। ଏଠାରେ ହରିଜନଙ୍କ ପ୍ରତି ଥିବା ଅବିଚାର, ଛୁଆଁ ଅଛୁଆଁ ଭେଦଭାବ ବିରୋଧରେ ମୁଁ ସ୍ୱର ଉଠାଇଲି, ଲୋକଙ୍କୁ ବୁଝାଇଲି ଅହିଂସାର ମର୍ମ। ଅସ୍ପୃଶ୍ୟତା ହିନ୍ଦୁ ଧର୍ମର କଳଙ୍କ। ମଣିଷ ମଣିଷ ଭିତରେ ଏତେ ବିଭେଦ କାହିଁକି?
ଏହାକୁ ହଟାଇବାକୁ ପଡ଼ିବ। ମୁଁ ଲୋକଙ୍କୁ ଏକାଠି କଲି, ପଦଯାତ୍ରାରେ ବାହାରିଲି। ମୋ ପାଇଁ ଏହି ଅନୁଭବ ଥିଲା ସମ୍ପୂର୍ଣ୍ଣ ନୂଆ। ଗୋଟାଏ ଗୋଷ୍ଠୀ ଭିତରେ ସେହି ମଣିଷ ଆଉ ଗୋଟେ ମଣିଷକୁ ଅସ୍ପୃଶ୍ୟ କରି ରଖିବ, ଅବଦମିତ କରି ରଖିବ, ତାହେଲେ ସେ ଗୋଷ୍ଠୀ ଉଠିବ କେମିତି? ସେ ତ ଆରମ୍ଭରୁ ବିଭାଜିତ ହୋଇଗଲା। ସେଇଥିପାଇଁ ସେ 1934 ମସିହାରେ, ଇଏ ତ ଡେଲାଙ୍କ କଥା 38 ମସିହାର, 1934ରେ ସିଏ ପୁରୀ ସିଂହଦ୍ୱାରରୁ ଆରମ୍ଭ କରିଥିଲେ ହରିଜନ ପଦଯାତ୍ରା। ଇଏ ଗୋଟେ ଅଦ୍ଭୁତ ପଦଯାତ୍ରା ଥିଲା ଏବଂ ତା'ର ମୂଳ ଉଦ୍ଦେଶ୍ୟ ଥିଲା ଯେ ଯେଉଁମାନେ ଅସ୍ପୃଶ୍ୟ ଥିଲେ ସେମାନଙ୍କୁ ସମାଜ ସହିତ ସମାନ ଭାବରେ ଅଧିକାର ଦେବା, ସମାନ ଭାବରେ ମିଶାଇ ନେବା ଏବଂ କୌଣସି ପ୍ରକାରର ଅସ୍ପୃଶ୍ୟତାକୁ ପ୍ରଶ୍ରୟ ନଦେବା। ବାପୁଜୀ, ଇଏ ବ୍ରହ୍ମେଶ୍ୱର ପୋଖରୀ। ହଁ, ପୋଖରୀର ପାଣି ଭାରି ଥଣ୍ଡା, ମୋତେ ବେଶ ଆରାମ ଲାଗୁଛି। ବେରବେଇ ଗାଁର ସବୁକିଛି ସୁନ୍ଦର ବାପୁଜୀ। ଆରେ ଖାଲି ସୁନ୍ଦର ହେଲେ ଚଳିବନି, ଆତ୍ମନିର୍ଭରଶୀଳ ବି ହେବାକୁ ପଡ଼ିବ। ମୁଁ ତ କହିଛି ଗାଁ ହିଁ ଆମର ଭବିଷ୍ୟତ। ସେଦିନ ମେଳାରେ ମୋ ବାଡ଼ିଟା ହଜିଗଲା, ମୁଁ ଗୋଟେ ବାଉଁଶ ବାଡ଼ି ସଂଗ୍ରହ କରୁଥିଲି। ଆଚାର୍ଯ୍ୟ ଦେଖିଦେଲେ, ଆଉ ପାଖକୁ ଆସି ତାଙ୍କ ବାଡ଼ିଟା ମୋତେ ଦେଇଦେଇ ଚାଲିଗଲେ। ବାପୁଜୀ, ତାପରେ କ'ଣ ହେଲା? ମେଳା ସରିବା ପରେ ମୁଁ ବାଡ଼ିଟା ଫେରାଇବାକୁ ଆଚାର୍ଯ୍ୟ ହରିହରଙ୍କ ଘରକୁ ଗଲି। ତାପରେ ସେ ବାଡ଼ିଟା ନେଲେନି, ମୋତେ ଦେଇଦେଲେ। ଖୁସିରେ ତ ମୁଁ ନାଚିଗଲି। ପୁଣି କ'ଣ ହେଲା ବାପୁଜୀ? ପୁଣି ସେଇ ବାଡ଼ିଟା। ଏଇଠୁ 10 କୋଶ ଦୂର ମୋ ଘର ବାପୁ, ହେଲେ ମୁଁ ଅଛୁଆ ବାପୁ। ଏଥିରେ କ'ଣ ଅଛି? ଏଥିରେ ଦେଖି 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 ଦିଅ। ଏଥିରେ ମୋ ଘରୁ ବସା ଧୋଇ ଟିକେ ଆଣିଥିଲି, ମୋ ବା ପିଇବେ ବୋଲି। ଆପଣ ପିଇବେ ନା? ବାଡ଼ି ହୋଇ କଖାରୁଟା ଆଣିଥିଲେ ଆପଣଙ୍କ ରୋଷେଇ ପାଇଁ, ନେବେନି ବାବୁ? ଆପଣ ନେବେ ନା? ନେବେ ନା ବାବୁ? ଆରେ ଦିଅ। ଆରେ ତମେ ଅଛୁଆ ନୁହ, ତମେ ଆମରି ଭଳି ମଣିଷ। ଆସ ଆସ। ବନ୍ଦେ ମାତରମ୍, ବନ୍ଦେ ମାତରମ୍, ମହାତ୍ମା ଗାନ୍ଧୀ କି ଜୟ, ମହାତ୍ମା ଗାନ୍ଧୀ କି ଜୟ। ଗାନ୍ଧୀଜୀଙ୍କର ଆସିବାର ମୁଖ୍ୟ ହେଉଛି ସ୍ୱାଧୀନତା, ଏବଂ ସେତିକି ନୁହଁ, ଏ ଯେଉଁ ଅସ୍ପୃଶ୍ୟତା କହିଲେ, ଅସ୍ପୃଶ୍ୟତା ଯାଉନାହାନ୍ତି ବୋଲି ମନ୍ଦିରକୁ ତାଙ୍କ ସ୍ତ୍ରୀ ଯାଇଥିଲେ ବୋଲି ଅନୁସରଣ କରିଥିଲେ ସେଠି, ସେ ମଧ୍ୟ ସେଇ କଥା। 34 ମସିହାରେ ସେ ଆରମ୍ଭ କଲେ ଜାଗରଣ। କେଉଁ ଜାଗରଣ? ହରିଜନ ଆନ୍ଦୋଳନ। ପୁରୀରୁ ବାହାରିଲେ, ଆସିଥିଲେ, ଆସିକି ଝାରସୁଗୁଡ଼ାରେ ପହଞ୍ଚି ସମ୍ବଲପୁର ବାଟ ଦେଇ ସେ ଆସି ପୁରୀ ପହଞ୍ଚିଲେ। ପୁରୀରେ ଇଚ୍ଛା ଥିଲା ସେ ଗାଡ଼ିରେ ଯିବେ ବୋଲି, କାର୍ରେ ତ ଯାଉଥିଲେ, ଆଉ ସେତେବେଳେ ତ ବିଶେଷ କିଛି ନଥିଲା, ଦେଖଣ୍ଡେ ଗାଡ଼ି ଧରିକି ଯାଉଥିଲେ। ଗାନ୍ଧୀଜୀ ମନା କଲେ। ସେ ମେ 8 ତାରିଖ 9 ତାରିଖ ଦିନ ବାହାରିଥିଲେ ପୁରୀରୁ, ପଦଯାତ୍ରା କଲେ। କହିଲା ମୁଁ ଯିବିନି, ମୁଁ ପଦଯାତ୍ରା କରିବି। ସେଇଟା ହେଉଛି ହରିଜନ ପଦଯାତ୍ରା ବୋଲି କହିଲେ। ସେଇ ପଦଯାତ୍ରାରେ ସେ ଆସିଲେ,
ସେ ମଝେ ମଝେ ରହୁଥିଲେ। ସେଇ ସାକ୍ଷୀଗୋପାଳର ବନ ବିଦ୍ୟାଳୟରେ ମଧ୍ୟ ଇଏ ରହୁଥିଲେ, ଦେଖିଥିଲେ। ଆଜି ମନେ ପଡ଼ୁଛି ସତ୍ୟବାଦୀର କଥା। ବହୁ ଆଗରୁ ଶୁଣିଥିଲି ଏଠାରେ ଗଢ଼ା ହୋଇଥିଲା ବନ ବିଦ୍ୟାଳୟ। ଏଥିରେ ମନ ପ୍ରାଣ ଢାଳି ଦେଇଥିଲେ ପାଞ୍ଚ ଜଣ ସଖା। ଗୋପବନ୍ଧୁ, ଆଚାର୍ଯ୍ୟ ହରିହର ଓ ଅନ୍ୟ କେତେକଙ୍କ ମୁହଁରୁ ଏଇ ବିଦ୍ୟାଳୟ କଥା ଶୁଣିଥିଲି। ବୁଲିବାକୁ ଭାରି ମନ ହେଲା। ଏଥର ପଣକୁ ଭଲ ପଇସା ଆସିବ। ଆରେ ଚିନ୍ତା, ତୁ ଏତେ ଧଇଁସ କାହିଁକି କହୁନଥିଲି? କାହା କଥା ବା? ମହାତ୍ମା, ମହାତ୍ମା ଗାନ୍ଧୀ ସେ କାଲି ଆମ ବନ ବିଦ୍ୟାଳୟକୁ ଆସିବେ, ଯିବାନି ତାଙ୍କୁ ଦେଖିବାକୁ? ମହାତ୍ମା, ମହାତ୍ମା ଗାନ୍ଧୀ ଆସିବେ? ଆରେ ଚିନ୍ତା, ନିଶ୍ଚୟ ଯିବା ନା, ଆଉ ନିଶ୍ଚୟ ଯିବା, ବୁଝିଲୁ? ପ୍ରକୃତି ଭିତରେ ପାଠ ପଢା, ଏମିତି ଚିନ୍ତା କ'ଣ ଓଡ଼ିଆମାନେ କରିପାରନ୍ତି? ସେଦିନ ତ ମୁଁ ତାଜୁବ ହୋଇଯାଇଥିଲି। ମୁଁ ଆସିବି ବୋଲି ବିଦ୍ୟାଳୟ ଉଛୁଳୁଥିଲା। ଏଇଠି ସଭା କରିଥିଲି, ସତ୍ୟ ଅହିଂସାର କଥା କହିଥିଲି, ସମୟାନୁବର୍ତ୍ତିତା ଶିଖାଇଥିଲି, ଠିକ୍ ସମୟରେ ଠିକ୍ କାମ କରିବାକୁ କହିଥିଲି। ଇଏ ବୁଝିଲ ଭାଇନା, ବାପୁଜି କେତେବେଳେ ଆସିବେ? ହଁ ହଁ, ବାପୁଜୀ ତ ଆସିଯିବା କଥା। ହେଇ, ବାପୁଜୀ ତ ଆସିଲେଣି, ମୁଁ କହୁନଥିଲି ବାପୁ ଠିକ୍ ସମୟରେ ଆସିବେ। ଭାଇମାନେ, ମୋର କହିବାର କଥା, ଆମ ଦେଶର ସ୍ୱାଧୀନତା ପାଇଁ ଶିକ୍ଷା ଏକାନ୍ତ ଜରୁରୀ, କାରଣ ଶିକ୍ଷା ବିନା ଆମ ଜୀବନ ଅସମ୍ପୂର୍ଣ୍ଣ। ଖାଲି ସେତିକି ନୁହଁ, ଶିକ୍ଷା ଆମକୁ ଉନ୍ନତି ପଥରେ ନେଇଯାଏ। ଖାଲି ପୁରୁଷମାନଙ୍କର ଶିକ୍ଷା ନୁହେଁ, ନାରୀ ଶିକ୍ଷା ବି ଆମ ପାଇଁ ତାଠୁ ଅଧିକ ଜରୁରୀ। ଆଉ ଏଇ ବକୁଳବନର ଶିକ୍ଷା ଆମକୁ ଆମ ଜୀବନର ମୂଲ୍ୟବୋଧକୁ ବୁଝିବାରେ ଯଥେଷ୍ଟ ସହାୟକ ହେବ। ଶୁଣ ଭାଇମାନେ, ଏଇ ବକୁଳ ବନରେ ତମମାନଙ୍କ ସହିତ ଆଚାର୍ଯ୍ୟ ହରିହର, ପଣ୍ଡିତ ନୀଳକଣ୍ଠ ଦାସ, ଗୋଦାବରୀ ସମିଶ୍ର ଏବଂ ଉତ୍କଳମଣି ଗୋପବନ୍ଧୁ ମଧ୍ୟ ଶିକ୍ଷକତା କରୁଛନ୍ତି। ତାଙ୍କ ସାହାଚର୍ଯ୍ୟରେ ଆସିଲେ ଦେଖିଲେ ତ ଦେଇ ଦେଖ, ଆମ ମହାତ୍ମା ଗାନ୍ଧୀ ଭାଷଣ ଦେଉଛନ୍ତି। ଚେଷ୍ଟା, ନିଷ୍ଠା ଏବଂ ଏକାଗ୍ରତା ସହିତ ସ୍ୱାଧୀନତା ପାଇଁ ତ୍ୟାଗ ମଧ୍ୟ ଏକାନ୍ତ ଆବଶ୍ୟକ, ନହେଲେ ସ୍ୱାଧୀନତା ଏତେ ସହଜ କଥା ନୁହେଁ।
ମହାପୁରୁଷ ସିଏ ମହାପୁରୁଷ ବୁଝିପାରୁଛ ତ ଭାଇମାନେ ମୁଁ ଯାହା କହିଲି ସବୁ ବୁଝିପାରିଲ ତ ତେଣୁ ଶିକ୍ଷା ଆମ ପାଇଁ ଏକାନ୍ତ ଜରୁରୀ ମହାତ୍ମା ଗାନ୍ଧୀ ପୁଅ ଇଏ କଣ ମହାତ୍ମା ଭାଷଣ ମଝିରେ କିଏ ଖାଏ ମୁଁ ଚାଲୁ ଏଇଟା ଠିକ ନୁହେଁ ନାଇଁ ଦାଦି ବୁଝୁନ ସେ ସମୟକୁ ବଞ୍ଚିବାକୁ ଯାଇ ଭାଷଣ ମଝିରେ ଖାଇଦେଲେ ମହାତ୍ମା ଭାରି ସମୟକୁ ମାନନ୍ତି ପରା ନା ନା ମୋତେ ଆଉ ସେଗୁଡ଼ା ତୁ ଶିଖାନା ଏଠିକି ଆସି ମୋ ସମୟ ଗୁଡ଼ା ନଷ୍ଟ ହେଲା ତୁ ଛାଡ଼ୁ ମୋତେ ଦାଦେଇ ରୁହ ଦାଦେଇ ରୁହ ଶୁଣ ଶୁଣ ତମେ ଦାଦେଇ ଶୁଣ ଶୁଣୁନ ମହାତ୍ମା ଠିକ୍ ସମୟରେ ଠିକ୍ କାମ କରନ୍ତି ତମେ ବୁଝୁନ କାହିଁ କହିଲ ଆଜି ନିଜ ନିଜ ସ୍ୱାର୍ଥରେ ସମସ୍ତେ ବ୍ୟସ୍ତ କାହାରି ପାଇଁ କାହାକୁ ସମୟ ନାହିଁ ଆଜି ବନବିଦ୍ୟାଳୟର ଏପରି ପରିସ୍ଥିତି ଦେଖି ଭାରି କଷ୍ଟ ହେଉଛି କୁଆଡ଼େ ଚାଲିଗଲେଣି ମୋ ଗୋପବନ୍ଧୁ ନୀଳକଣ୍ଠ ଆଉ ଆଚାର୍ଯ୍ୟ ସେମାନଙ୍କ ସ୍ମୃତି ବି ଏଠି ପରିତ୍ୟକ୍ତ ହୋଇ ପଡ଼ିରହିଛି ଦେଖିଲେ ଦେହ ସବୁ ନାହିଁ ଆଜି କାହାରି ପାଖରେ ବେଳ ନାହିଁ ଆଡ଼ ଆଖିରେ ଏମାନଙ୍କୁ ଦେଖିବା ଲାଗି କିନ୍ତୁ ମୋର ବିଶ୍ୱାସ ପଞ୍ଚସଖା ତିଆରି କରିଥିବା ଏହି ଅନୁଷ୍ଠାନର ଶିକ୍ଷା ଆଜି ଯେମିତି ଏଠି ଗୁଞ୍ଜରିତ ହେଉଛି ଆଗାମୀ ପିଢ଼ିକୁ ନୈତିକତାର ଶିକ୍ଷା ଦେବାକୁ ଅପେକ୍ଷା ରଖିଛି ହଁ ଶୁଣିଲି ଏଠାରେ ଓଡ଼ିଆ ବିଶ୍ୱବିଦ୍ୟାଳୟଟିଏ ହେଉଛି ଭଲ ଲାଗିଲା ବୋଧହୁଏ ଆଗକୁ ସେ ସମୟ ପୁଣି ଫେରୁଛି ଓଡ଼ିଶାରେ ବିଭିନ୍ନ ସ୍ଥାନକୁ ଆମେ ପଦଯାତ୍ରା କରୁଥାଉ ଛୁଆଁ ଅଛୁଆଁ ହଟିବ ସମସ୍ତେ ସମାନ ଭାବେ ଚଳିବେ ଜାତିଭେଦ ଦୂର ହେବ ଏକଥା ମୁଁ ସମସ୍ତଙ୍କୁ କହୁଥାଏ ଆରେ ଆଗରେ ପରା ଶିଉଳା ଗାଁ ହଁ ବାପୁ ଏଇ ଯୋଉ ଗାଁଟା ଦେଖାଯାଉନି ତା ଗାଁ ସେପଟଟା ପରା ହଉଛି ଶିଉଳା ତାହେଲେ ଆଜି ଏଇ ଶିଉଳା ଗାଁରେ ଆମର ରହଣୀର ବ୍ୟବସ୍ଥା ହଉ ନା କଣ କହୁଛନ୍ତି ଆପଣମାନେ ଶିଉଳା ଗାଁ ତ ଆପଣଙ୍କ ଅପେକ୍ଷା କରିଛି ବାପୁ ଆଜି ଏଠି ବିଶ୍ରାମ ନେଇଯିବା ଭଲ ରହିବ ତାହେଲେ ଚାଲନ୍ତୁ ସମସ୍ତେ ଯାଇ ଶିଉଳା ଗାଁରେ ବିଶ୍ରାମ କରିବା ଚାଲ ତାହେଲେ ଶିଉଳା ଗାଁକୁ ଯିବା ମନେ ପଡ଼ୁଛି ପିପିଲିର ଶିଉଳାଠାରେ ବିଶ୍ରାମ ନେଲୁ ବାହାର ରାଜ୍ୟର କିଛି କର୍ମୀ ମୋ ସହ ସାମିଲ ହେଲେ ଏଠାରେ ଦିନବେଳା ଖାଇବା ରନ୍ଧା ହେଲା ସବୁ କର୍ମୀ ଏକାଠି ଖାଇଲେ ହେଲେ ରନ୍ଧା ଯାଇଥିବା ଭାତ ତରକାରୀ ଡାଲି ବଳି ପଡ଼ିଲା ବୁଝିଲ ଭାଇ ଏଠି ଅନାହବ ପେଟ ଭର୍ତ୍ତି ହେଇଗଲାଣି ମୁଁ ଆଉ ଖାଇପାରିବିନି ଏ ଭାଇ ସେମିତି ଭୁଲ କରନା ବାପୁଙ୍କ ଖାଦ୍ୟ ନିୟମଟାକୁ ଭୁଲିଗଲୁ ନା କଣ ମୁଁ କଣ କରିବି ଯେ ମୋ ପେଟଟା ପୁରା ଭର୍ତ୍ତି ହେଇଗଲାଣି ହେଠି ଭାଇ ଅନେର ମୁଁ ପକେଇ ଦେଉଛି ହେଲେ ଏଇ କଥା ଯିନି ବାପୁ ନ ଜାଣନ୍ତି କ'ଣ ଏମିତି ଅନଉଛ ବା ମୁଁ ଆଉ ଖାଇପାରିବିନି ଭାଇ ସବୁ ଗଡ଼ବଡ଼ ହେଇଗଲା ଶିଉଳା ଛକରେ ପହଞ୍ଚିଲା ବେଳକୁ ଏମିତି ହେଇଥିଲା ଯେ ଯେଉଁ କର୍ମୀମାନେ ପହଞ୍ଚିଲେ ସେତେବେଳକୁ ରୋଷେଇ ସରିଛି ଖିଆପିଆ ହେବ ଏସବୁରେ ହଠାତ୍ ଝଡ଼ ପବନ ଆସିଲା ପଦଯାତ୍ରାରେ ପାଖାପାଖି ଅଞ୍ଚଳର ଲୋକମାନେ ବି ବହୁତ ଥିଲେ ତେଣୁ ଏ ଯେଉଁ ଝଡ଼ ପବନ ହେଲା ପାଖାପାଖି ଅଞ୍ଚଳର ଲୋକମାନେ ସବୁ ପଳେଇଲେ ଅନେକ ଯେତେବେଳେ ଖିଆପିଆ ହେଲା ଦେଖାଗଲା ଯେ ବର୍ଷା ଥମିଲା ପରେ ଯେ କିଛି ଭାତ ଆଉ ଡାଲି ବଳି ପଡ଼ିଛି
ଭାଳିଣୀ ପଡ଼ିଲା ଦାୟିତ୍ୱ ନେଇଥିଲେ ରମାଦେବୀ, ଲୋକମାନଙ୍କୁ ଖାଇବାକୁ ଦେବାର ଦାୟିତ୍ୱ ନେଇଥିଲେ ରମାଦେବୀ। ସମସ୍ତେ ବ୍ୟସ୍ତ ହେଲେ, କହିଲେ ଯଦି ବାପୁଜୀ ଦେଖିବେ ଯେ ଗୁଡ଼ିଏ ଭାତ କେତେ ଭାତ ବଳି ପଡ଼ିଛି, ଡାଲି ବଳି ପଡ଼ିଛି, ସେ କହିବେ ଯେ ନାଇଁ ଏଠି ନଷ୍ଟ ହେଲା, ମୁଁ ଆଉ ଖାଇବିନି, ଉପବାସ କରିବେ। ସତରେ ଗାଁର ଲୋକମାନେ କେତେ ସରଳ। ହଁ ବାପୁଜୀ, ଗାଁର ସରଳତା ଆଉ କେଉଁଠି ମିଳିବନି। ଗାଁରେ ଯେଉଁ ସୁଖ ଶାନ୍ତି କେଉଁଠି ଆଉ ମିଳିବ ଏସବୁ। ସତରେ ଏ ଶିଉଳା ଗାଁର ଲୋକମାନେ ଆମକୁ ଋଣୀ କରିଦେଲେ, ସ୍ନେହରେ ବାନ୍ଧିଦେଲେ। ପ୍ରଣାମ ବାବୁ। ଆରେ ଆସ ଆସ ଆସ, କ'ଣ ହେଲା? ଗାଁରେ ସବୁ ଠିକ୍ଠାକ୍ ତ? ସବୁ ଠିକ୍ ତ? ହଁ ବାପୁ, ସେମିତି ସବୁ ଠିକ୍ଠାକ୍ ଅଛି। ବଡ଼ ଭୁଲ ହେଇଗଲା ବାପୁ। କ'ଣ ହେଲା? କ'ଣ ଅସୁବିଧା ହେଲା? ଖୋଲିକି କୁହନ୍ତୁ, ଆମ ପାଖରେ ସମୟ ନାହିଁ, କାଲି ବହୁତ ପାଟି ଯିବାର ଅଛି। ମା, ତରକାରୀ ଡାଲି ସବୁ ବଳିଗଲା। ଏତେ ବେପରୁଆ ଆପଣମାନେ, ଏତେ ଗୁଡ଼ାଏ ଖାଦ୍ୟ ବଳି ପଡ଼ିଲା, ଏବେ କ'ଣ ହବ? ସେ ଭାତ ତରକାରୀ ସବୁ ନଷ୍ଟ ହବ, ଫୋପଡ଼ା ହବ, ଏଇଆ ନା? ଯାହା ଇଚ୍ଛା କରନ୍ତୁ ଆପଣମାନେ, ମୁଁ ଚାଲିଲି। ବାପୁଜୀ ଆସନ୍ତୁ ଖାଇବେ। ମୋତେ ମୋତେ କ୍ଷମା କରିଦିଅନ୍ତୁ, ମୁଁ ଦୋଷୀ। ଖାଇବା ଜିନିଷ ମୁଁ ନଷ୍ଟ କରିଥିଲି ବାପୁ, ଖାଇବା ଜିନିଷ ମୁଁ ନଷ୍ଟ କରିଛି। ବାପୁଜୀ କଥା କ'ଣ କି, ଝଡ଼ ବାତ୍ୟା ଆସିବାରୁ ବେଶୀ ଲୋକ ଆସିପାରିଲେନି, ଖାଦ୍ୟ ସବୁ ବଳିଗଲା। ତାପରେ ଭାଇ ଖାଦ୍ୟ ନଷ୍ଟ କରିଥିବାରୁ ଅନୁତାପ କରିଛନ୍ତି। ଖାଦ୍ୟ ନଷ୍ଟ କରିବା ହେଉଛି ମହାପାପ। ଅନ୍ନର ଗୋଟିଏ ଗୋଟିଏ ଦାନା ବି ଅମୂଲ୍ୟ, ଦୁର୍ମୂଲ୍ୟ। ବାପୁଜୀ, ମା ରମାଦେବୀ କହୁଥିଲେ ସେ ସବୁ ଠିକ୍ କରିଦେବେ। କ'ଣ ଠିକ୍ କରିଦେବେ? ହଁ ବାପୁଜୀ, ସବୁ ଠିକ୍ ହେଇଯିବ। କେମିତି? ବଳିଥିବା ଭାତକୁ ମୁଁ କହିଛି ପଖାଳି ଦେବେ, ଆଉ ଯେଉଁ ତରକାରୀ ଡାଲି ରହିଯାଇଛି ତାକୁ ଗରମ କରିକି ପୁଣି ଥରେ ଆମକୁ ପରଷି ଦେବେ। ପଖାଳି ଦେବେ? ପଖାଳ ଆମ ଓଡ଼ିଆ ଘରେ ବାପୁ, ଯେତେବେଳେ ଭାତ ବଳିଯାଏ ସେଥିରେ ପାଣି ପୁରେଇକି ପଖାଳି ଦିଆଯାଏ, ଭାତ କିନ୍ତୁ ନଷ୍ଟ ହୁଏନି। ବାଃ, ଓଡ଼ିଆଙ୍କର ବୁଦ୍ଧିକୁ ତାରିଫ କରିବାକୁ ପଡ଼ିବ। ଏତେ ଅଭାବ ଅନାଟନ ଭିତରେ ବି ବଳକା ଖାଦ୍ୟକୁ କେମିତି ପୁନର୍ବ୍ୟବହାର କରିବାକୁ ପଡ଼ିବ ସେ କଥା ମୁଁ ଏଇଠୁ ଶିଖିଲି। ପଖାଳ ଭାତ, ଆସନ୍ତୁ ତାହେଲେ ତୋର ପଖାଳ ଖାଇବା। ଖାଇବା ନା, ନିଶ୍ଚୟ ଖାଇବା, ଚାଲନ୍ତୁ। ଗାନ୍ଧୀ ଯେତେବେଳେ ଜାଣିଲେ ଯେ ଭାତକୁ ଆଉ ଥରେ ପୁଣି ରିସାଇକେଲ କରାହେଇଛି, ଇଂରାଜୀରେ ଯେଉଁ ରିସାଇକେଲ କହନ୍ତି, ସେ କହିଲେ ଇଏ ଜାତି ତ ଗୋଟେ ବିଚିତ୍ର ଜାତି, ଯେଉଁ ଜାତି ଖାଦ୍ୟକୁ ଏଭଳି ଭାବରେ ରିସାଇକେଲ କରିପାରେ, ନଷ୍ଟ କରେ ନାହିଁ, ସେ ଜାତିର ଗୋଟାଏ କୌଶଳ ନିଶ୍ଚିତ ଭାବରେ ଅଛି, ଆଗକୁ ମାଡ଼ିବାର ଗୋଟାଏ ଆଗୁସାର ଭାବ ନିଶ୍ଚିତ ଭାବରେ ଅଛି। ତେଣୁ ସିଏ କହିଥିଲେ ସେଇଠି ଯେ ଓଡ଼ିଆମାନେ ଯେଉଁ ଦାରିଦ୍ର୍ୟ ଭୋଗୁଛନ୍ତି ତାର ଅର୍ଥ ନୁହେଁ ଯେ ତାଙ୍କର ସମ୍ବଳ ନାହିଁ କି କୌଶଳ ନାହିଁ, ତା'ର ମୂଳ ଅର୍ଥ ହେଉଛି ଆଳସ୍ୟ ପରାୟଣ ସେମାନେ, ଏବଂ ଆଳସ୍ୟର ମୂଳ କଥା ହେଉଛି ଅଫିମ ଏବଂ ନିଶା। ତେଣୁ ଓଡ଼ିଆମାନଙ୍କୁ କର୍ମଠ କରିବା ପାଇଁ ଏଇ ଯେଉଁ କଥାଟି ସେ ଦେଖିଲେ ଶିଉଳା ଛକରେ, ସେ ଓଡ଼ିଆମାନଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ମୁଁ ତ ଆଜି ଯାଏଁ ଦେଖିନି, କେବଳ ବୋଧହୁଏ ବାଳକୃଷ୍ଣ ଦାସଙ୍କର ସେ ପଖାଳ କଂସା ଗୀତଟି ଛାଡ଼ିଦେଲେ ପଖାଳକୁ, ଆଉ ଗୋଟେ ବାଞ୍ଛାନିଧି ମହାନ୍ତିଙ୍କର ପଖାଳକୁ ନେଇକି ଗୀତ ଅଛି, କିନ୍ତୁ ପଖାଳକୁ ଜାତୀୟ ସ୍ତରରେ କୌଣସି ନେତା ଏମିତି ପ୍ରଶଂସା କରିବା ଏବଂ ତାରି ମାଧ୍ୟମରେ ଓଡ଼ିଆମାନଙ୍କର ଗୋଟାଏ କୁଶଳତାପୂର୍ଣ୍ଣ ଦିଗ ଅଛି ସେଟାକୁ ତା ଉପରେ ଆଲୋକପାତ କରିବା, ଇଏ ବୋଧେ ଗାନ୍ଧୀ ହେଉଛନ୍ତି ପ୍ରଥମ। ଓଡ଼ିଆମାନଙ୍କୁ ସେ ପ୍ରଶଂସା କରିଛନ୍ତି, ଓଡ଼ିଆମାନଙ୍କର ଦାରିଦ୍ର୍ୟକୁ ନେଇକି ସେ ଯେତେ ଦୁଃଖ କରିଛନ୍ତି, ସେମିତି ଓଡ଼ିଆମାନଙ୍କର ଏଭଳି କୌଶଳ, ହସ୍ତଶିଳ୍ପ, ଏସବୁ କଥାକୁ ନେଇକି ମଧ୍ୟ ବହୁତ ପ୍ରଶଂସା କରିଛନ୍ତି। ଆଜି କିନ୍ତୁ ମୁଁ ଯାହା ଦେଖୁଛି, ଓଡ଼ିଆର ମାନସିକତା ବଦଳିଛି। ଏଠାର ଯୁବକ ବେରୋଜଗାର,
ଲୋକେ କର୍ମକୁଣ୍ଠ। ଓଡ଼ିଆର ସ୍ୱାଭିମାନ ବଳି ପଡ଼ିଛି, ବଳି ପଡ଼ିଛି ସତ୍ୟ ଓ ଅହିଂସା। ଦିନେ ଅନ୍ୟକୁ ବାଟ ଦେଖାଉଥିବା ଓଡ଼ିଆ ଆଜି ନିଜେ ବାଟ ହୁଡ଼ିଛି। ମୁଁ ଦେଖିଥିବା ସ୍ୱାଧୀନତାର ସ୍ୱପ୍ନ ଆଜି ଦିଗହରା, କିନ୍ତୁ ମୋର ବିଶ୍ୱାସ ଶେଷଦିନ ଫେରିବ। ଦିନେ ନା ଦିନେ ଗାନ୍ଧୀବାଦର ମର୍ମ ଲୋକେ ବୁଝିପାରିବେ। ଅହିଂସା ଯେ ବିଶ୍ୱକୁ ଓଡ଼ିଶା ଓ ଭାରତର ସବୁଠୁ ବଡ଼ ଅବଦାନ, ତାହା ବୁଝିପାରିବେ। ସେଦିନ ନ ଫେରିବା ଯାଏ ମୋର ଆତ୍ମା ଏମିତି ଘୁରି ବୁଲୁଥିବ ଏ ମାଟିରେ। ଏକଥା ବି ମୁଁ କହିବାକୁ ଚାହେଁ ଯେ ପୃଥିବୀକୁ ଶିକ୍ଷା ଦେବା ପାଇଁ ମୋ ପାଖରେ କିଛି ନୂଆ କଥା ନାହିଁ। ସତ୍ୟ ଓ ଅହିଂସା ପାହାଡ଼ ଓ ପର୍ବତ ଭଳି ପୁରାତନ। ବୈଷ୍ଣବ ଜନ ତୋ ତେନେ କହି ଯେ ପିଡ଼ ପରାଇ ଜାଣେ ରେ, ବୈଷ୍ଣବ ଜନ ତୋ ତେନେ କହି ପର ଦୁଃଖେ ଉପକାର କରେ ତୁଏ, ମନ ଅଭିମାନ ଆଣେ ରେ, ବୈଷ୍ଣବ ଜନ ତୋ ତେନେ କହିଏ।